ବୋମା ଜୀବନ ନେଇନି ଜୀବନ ଦେଇଛି, ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଆଠଗଡ ବନଖଣ୍ଡ ଅଞ୍ଚଳରେ। ସିଧାସଳଖ ଆମ ପାଖରେ ଅଛନ୍ତି ରେଞ୍ଜର, ଯେଉଁ ରେଞ୍ଜର ତାଙ୍କ ହାତରେ ଫୋପାଡ଼ିଥିଲେ ବୋମା। କ'ଣ ରହିଥିଲା ସେ ବୋମା ଏବଂ କେମିତି ଦେଲାନି ନେଲାନି ଜୀବନ, ଦେଲା ଜୀବନ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ମ୍ୟାଡ଼ାମ ଆପଣଙ୍କ ପରିଚୟଟା? ମୋ ନାଁ ହେଉଛି ମିସ୍ ଆଇଶକ୍ତ ନିଶା, ଫରେଷ୍ଟ ରେଞ୍ଜ ଅଫିସର ଆଠଗଡ଼। ବୋମାର ବିଶେଷତ୍ୱ କ'ଣ ରହିଥିଲା? ମେନ୍ ହେଉଛି ଆମେ ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର ଏଇଟା ଆମେ ଫାଷ୍ଟ ଗୋଟେ ପ୍ରୟାସ କରୁଥିଲୁ। ଫାଷ୍ଟ ଆମେ ବୋମା ତିଆରି କରୁଥିଲୁ, ତା'ପରେ ଆମେ ଆଣିକି ଏଇଠି ଆମେ ରିଜର୍ଭ ଫରେଷ୍ଟ ସ୍ପେଶାଲି ଓପେନ୍ ପ୍ୟାଚେସ୍ ଯେଉଁଠି ବି ଆମେ ପକାଉଥିଲୁ, କାହିଁକିନା ଏଇଟା ହେଉଛି ଆଠଗଡ଼ ଗୋଟେ ହାତୀ ପ୍ରଭାବିତ ଏରିଆ। ତ ସେଇଥିପାଇଁ ଆମେ କେମିତି ମଣିଷ ଆଉ ହାତୀର ବିବାଦ ନ ହେବା ପାଇଁ ଆମେ ଏଇଟା ଗୋଟେ ପ୍ରୟାସ କରୁଥିଲୁ, ଯେମିତି ହାତୀ ବାହାରକୁ ନ ଯାଇକି ତାଙ୍କ ଖାଦ୍ୟ ଅଭାବଟା ଆମେ କେମିତି ପୂରଣ କରିବାକୁ ଆମେ ଚେଷ୍ଟା ଗୋଟେ କରିଥିଲୁ। ତ ଆପଣମାନେ ଏଇଠି ଦେଖି ବି ପାରୁଥିବେ ଏଇଠି କେମିତି ଆମର ଛୋଟ ଛୋଟ ଏଇଠି ବୁଦା ହେଇଛି, ଆମେ ଏବେ ଯେଉଁ ପକାଇଥିଲୁ ଏଇଠି ଦେଖନ୍ତୁ ଏଇଠି ଛୋଟ ଛୋଟ ବୁଦା ପ୍ରକାଶ ମାନେ ବାଉଁଶ କେମିତି ଏଇଠି ଉଠିଛି ଟିକେ ଟିକେ ହେଇକି। ତା'ପରେ ଏଇଠି ସବୁଆଡ଼େ ଆମେ ଯେଉଁ ଓପେନ୍ ପ୍ୟାଚେସ୍ରେ ବି ଆମେ ଏଠି ସବୁ ପକାଇଥିଲୁ, ଯାହା ବି ଜଙ୍ଗଲ ଭିତରେ ଦେଖିପାରିବେ ଯେଉଁଠି ହାତୀଙ୍କର ମୁଭମେଣ୍ଟ ହେଉଛି ସ୍ପେଶିଆଲି, ତ ସେଇଠି ଆମେ ପକାଇକି ଏଇଠି କିଛି ତା'ର ମାନେ ମାନେ ସକ୍ସେସଫୁଲ୍ ହେଇଛି। ମ୍ୟାଡ଼ାମ ଯଦି ଗୋଟେ କଥା କହିବା, ଏ ଯେଉଁ ବୋମା ରହିଥିଲା, ବୋମା କେତେ ଦିନ ପୂର୍ବରୁ ଆପଣ ପକାଇଥିଲେ ଏବଂ କେତେ ଦିନ ପରେ ଗଛ ଗୁଡ଼ିକ ସୃଷ୍ଟି ହେଇଛି? ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦେଖେଇବେ ଯେଉଁ ବାଉଁଶ ଗଛ ଗୁଡ଼ିକ ଉଠିଛି, ସିଧାସଳଖ ତା'ର ଚିତ୍ର ଦେଖେଇବେ। ମ୍ୟାଡ଼ାମ କହିବେ କେତେ ଦିନ ପୂର୍ବରୁ ବୋମା ପଡ଼ିଥିଲା? ଏଇଟା ଆକ୍ଚୁଆଲି ଆମେ ମାସେ ତଳେ ପୂର୍ବରୁ ଏ ବୋମା ଆମେ ତିଆରି କରୁଥିଲୁ। ଆମେ ସିଲ୍ଭିକଲଚର ଡିଭିଜନରୁ ଆଗେ ଫାଷ୍ଟ ଆମେ ବାମ୍ବୁ ସିଡ୍ କଲେକ୍ଟ କରୁଥିଲୁ, ତା'ପରେ ଆମେ ଆର ପ୍ରିପାରେସନ୍ କରୁଥିଲୁ। ଆମେ ଚିକିଟା ମାଟି, ତା'ପରେ ଆମର କିଛି ଗାମାସିନ୍ ଆଉ ବାଉଁଶ ମଞ୍ଜିକୁ ନେଇକି ଆ ପ୍ରିପାରେସନ୍ ମିକ୍ସ କରୁଥିଲୁ। ଆମେ ଫାଷ୍ଟ ଦୁଇ ଦିନ ମଞ୍ଜିକି ଗରମ ପାଣିରେ ବତୁରେଇକି ତାକୁ ରଖାହେଇଥିଲା, ତା'ପରେ ଆମେ ତାକୁ ଯେଉଁ କ୍ରିକେଟ୍ ବଲ୍ ସେପ୍ ସାଇଜ୍ରେ ଚିକିଟା ମାଟି ଗାମାସିନ୍ ହେରିକା ମିଶାଇକି ଆମେ ଗୋଟେ ପ୍ରସ୍ତୁତି କରିଥିଲୁ ଗୋଟେ ତା'ର ଘୋଳ ଟାଇପ୍ର। ହେଇଗଲା ପରେ ତାକୁ ଆମେ ବଲ୍ ସେପ୍ର ପ୍ରିପାରେସନ୍ କରିକି ତା ଭିତରେ ଆମେ କିଛି ବାଉଁଶ ମଞ୍ଜି, ଯେଉଁ ମଞ୍ଜିକି ଆମେ ବତୁରେଇଥିଲୁ ଦୁଇ ଦିନ ପୂର୍ବରୁ ଗରମ ପାଣିରେ, ସେଇ ମଞ୍ଜିକୁ ଆମେ ଆଣିକି ସେଇ ଯେଉଁ ଚିକିଟା ମାଟି ଯେଉଁ କରିକି ତା ଭିତରେ ଗୋଟେ କ୍ରିକେଟ୍ ବଲ୍ ସେପ୍ରେ ଆମେ ତା ଭିତରେ ନେଇକି ପୁରେଇଥିଲୁ, ଆଉ ସେଠୁ ଆମେ ବାମ୍ବୁ ବଲ୍ ପ୍ରସ୍ତୁତ କରିଥିଲୁ। ହାତୀ ଏଇ ମେନ୍ ହେଉଛି କ'ଣ, ଏଇଟା ହେଉଛି ବହୁତ ହି ବିନା କିଛି ଫଣ୍ଡରେ ଆମେ ଏଇଟାକୁ ଆମେ ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର ମାନେ ପ୍ରୟାସ କରିଥିଲୁ। ଯେହେତୁ ଆମେ ଦେଖିଲୁ ଏଇଟା ଗୋଟେ ସକ୍ସେସଫୁଲ୍ ହେଉଛି, ତ ସେଇଥିପାଇଁ ଆମେ ଏଇଟା ଆଉ ଥରେ ଆମେ ନେକ୍ସଟ ଇୟର୍ ବି ଟ୍ରାଏ କରିଥିଲୁ, ଏ ବର୍ଷ ବି ଆମେ ଟ୍ରାଏ କରିଛୁ। ତ ଆମେ ଦେଖିଲୁ ଆର କି ସକ୍ସେସଫୁଲ୍ ହେଉଛି, ଆଉ ଏଇଠୁ ହାତୀମାନଙ୍କର କିଛି ଖାଦ୍ୟ ବି ମିଳିପାରୁଛି, ଯେହେତୁ କି କ'ଣ ତାଙ୍କର ମାନେ କ'ଣ ଯେମିତି ତାଙ୍କର ମଣିଷ ଓ ହାତୀ ବିବାଦ ଯେମିତି କମିପାରିବ ବୋଲି ଆମର ଏଇଟା ଗୋଟେ ନୂତନ ପ୍ରୟାସ। ଏଇଟା ଆମର ବନଖଣ୍ଡି ରିଜର୍ଭ ଫରେଷ୍ଟ। ସିଧାସଳଖ ଶୁଣୁଥିଲେ ଆଠଗଡ଼ର ଯିଏ ରେଞ୍ଜର ରହିଥିଲେ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଠଗଡ଼ ଯେଉଁ ବନଖଣ୍ଡି ରିଜର୍ଭ ଫରେଷ୍ଟ ରହିଛି, ସିଧାସଳଖ ଦେଖେଇବି ଚିତ୍ର। ଏହି ବର୍ଷ ଯେଉଁ ରେଞ୍ଜର ତାଙ୍କ ହାତରେ ଫୋପାଡ଼ିଥିଲେ ବମ୍, କିଭଳି ଭାବରେ ବାଉଁଶ ବୁଦା ସୃଷ୍ଟି ହୋଇଛି, ଯାହାକି ହାତୀ ଆଉ ମଣିଷ ଲଢ଼େଇ କିଭଳି ଭାବେ ରୋକାଯାଇପାରିବ, ସେଥିପ୍ରତି ବନ ବିଭାଗ ସଜାଗ ରହି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକି ସାଧାରଣ ଅଞ୍ଚଳରେ ବା ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଏବଂ କଟକ ଜିଲ୍ଲାରେ ମଧ୍ୟ ଆଠଗଡ଼ ବନଖଣ୍ଡ ଏକ ଚର୍ଚ୍ଚିତ ଉପରେ ରହିଛି, ଯାହାକି ସିଧାସଳଖ କହିପାରିବା ବାଉଁଶ ରାଣୀର ଆଖ୍ୟା ମଧ୍ୟ ପାଇଛନ୍ତି ଆଠଗଡ଼ ରେଞ୍ଜର ଆଇଶା ଆକ୍ତରୀ ନିଶା, ଯାହାକି ସିଧାସଳଖ ଚିତ୍ର ମୁଁ ଦେଖେଇବି ଜଙ୍ଗଲ ଭିତରେ କେଉଁଭଳି ଭାବରେ ତଦାରଖ କରୁଛନ୍ତି ବାଉଁଶ ଗୁଡ଼ିକ। ବାଉଁଶ ଗୁଡ଼ିକ ସିଧାସଳଖ ଦେଖିପାରୁଥିବେ ସାମ୍ନାରେ ମଧ୍ୟ କେଉଁଭଳି ଭାବେ ବାଉଁଶ ଗଛ ଉଠୁଛି। ଏ ଗଛ ରହିଛି ଆର ବର୍ଷର ଗଛ, ସିଧାସଳଖ ବନ କର୍ମଚାରୀମାନେ ବାଉଁଶ ଗଛର ଦାୟିତ୍ୱ ତଦାରଖ କରୁଛନ୍ତି, ଯାହାକି ଆପଣ ଏ ଚିତ୍ର ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ବାଉଁଶ ଗଛ ଗୁଡ଼ିକୁ ସଜାଗ ରଖୁଛନ୍ତି ଏବଂ ଜଙ୍ଗଲ ସଫା ମଧ୍ୟ କରୁଛନ୍ତି। ଏହି ସେହି ବାଉଁଶ ଗଛ ଯାହାକି ବମ୍ବୁ ବଲ୍ ଫୋପଡ଼ା ଯାଇ ବାଉଁଶ ଗଛ ସୃଷ୍ଟି ହୋଇଥିଲା, ଯାହାକି ଆଠଗଡ଼ର ଯେଉଁ ରହିଛନ୍ତି ରେଞ୍ଜର ରହିଛନ୍ତି ବା ଆଠଗଡ଼ DFO ମଧ୍ୟ ରହିଛନ୍ତି, ସେ ବାଉଁଶ ଜଙ୍ଗଲ ସୃଷ୍ଟି କରିବାରେ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି କରିଛନ୍ତି ଏବଂ ହାତୀ ଯେଉଁ ମଣିଷ ଲଢ଼େଇ ରୋକାଯାଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।